ନାଇଁ କିଛି ସେମିତି ନାହିଁ ପୋଷ୍ଟମର୍ଟମ ପୋଷ୍ଟମର୍ଟମ ମାନେ ଯାହା ପୋଲିସର ଇଏ ଅନୁସାରେ ଇନଭେଷ୍ଟିଗେସନ ଅନୁସାରେ ଯେ ଆକ୍ସିଡେଣ୍ଟ ହେଇଥିଲା। ସତ ଖୋଲିଦେଲେ ପୁରୀ ଆଡିସନାଲ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ପ୍ରଣବ ଶଙ୍କର ଦାସ। ଆଉ କହୁ କହୁ କହିଦେଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡର ବଡ଼ ଗୁମର। ପୁଲିସର ରିପୋର୍ଟ ଅନୁସାରେ ବନାଯାଇଛି ପୋଷ୍ଟମର୍ଟମ ରିପୋର୍ଟ। ଆଉ ଏଡିଏମ୍ଓଙ୍କ ଏହି କେଇ ପଦ କଥା ସୃଷ୍ଟି କରିଛି ବଡ ଅଡୁଆ। ପୋଷ୍ଟମର୍ଟମ ରିପୋର୍ଟ ଚିତ୍ତ ମର୍ଡର ମିସ୍ତ୍ରୀ ଉପରୁ ଉଠାଇବ ତତ୍ପରତା, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରଥମରୁ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାଲିଛି। ତେବେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ କ'ଣ କହୁଛନ୍ତି ଏଡିଏମ୍ଓ ଶୁଣନ୍ତୁ। ନାଇଁ କିଛି ସେମିତି ନାହିଁ ପୋଷ୍ଟମର୍ଟମ ମାନେ ଯାହା ପୋଲିସର ଇଏ ଅନୁସାରେ ଇନଭେଷ୍ଟିଗେସନ ଅନୁସାରେ ଯେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ଟିମ୍ ଅଫ୍ ଡକ୍ଟର ଯାହା ଦେଖିଛନ୍ତି ସେଇଟା ପୋଷ୍ଟମର୍ଟମ ଲେଖା ଅଛି। ଦେଟ୍ ସୁଡ୍ ନଟ୍ କମ୍ ଆଉଟ୍ ଇଞ୍ଜୁରି ଯେଉଁଟା କିଛି ଥିଲା ଦେହରେ ବଜିରେ ବଡ଼ିରେ ଯେଉଁ ଇଞ୍ଜୁରି ଅଛି, ଯେମିତି ରାସ୍ତାରେ ପଡ଼ିଗଲେ ଆକ୍ସିଡେଣ୍ଟ ହେଲେ ଯାହା ଏମିତି ହୁଏ ସେଭଳିଆ ଇଞ୍ଜୁରି ଅଛି। ଦୁଇ ଦିନ ନିଖୋଜ ପରେ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା ନଦୀ ଭିତରୁ, ତାହା ପୁଣି କ୍ଷତବିକ୍ଷତ ଅବସ୍ଥାରେ। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଉଠିଥିଲା ପ୍ରଶ୍ନ। ଆଉ ପରିବାର ଲୋକେ ହତ୍ୟା ପରି ଆଣିଥିଲେ ସଙ୍ଗୀନ ଅଭିଯୋଗ। ଏହା ହତ୍ୟାକାଣ୍ଡ କହିବା ସହ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଏଥିରେ ସମ୍ପୃକ୍ତ ଥିବା କହିଥିଲେ ଜିତଙ୍କ ପତ୍ନୀଙ୍କ ସମେତ ପରିବାର ଲୋକେ। ଶୁଣନ୍ତୁ ମୃତଦେହ ମିଳିବା ପରେ କ'ଣ ଆସିଥିଲା ଅଭିଯୋଗ। ପୁରୀ ପୁଲିସ ହାତରୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିବା ବେଳେ ଏଯାଏଁ ଘଟଣା ଉପରୁ ଉଠିନି ପରଦା, ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଉଠାଇଛି ପ୍ରଶ୍ନ। ସେପଟେ ଆଜି ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଦୁଇ ଜଣ ଯୁବକଙ୍କ ସହ ଜଣେ ମହିଳାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ପ୍ରଥମେ ପରିବାର ଲୋକେ ସଞ୍ଜୟଙ୍କ ନାଁରେ ଅଭିଯୋଗ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱର ପରିବର୍ତ୍ତନ କରିବା ବଡ଼ ପ୍ରଶ୍ନ ଲଗାଇଥିଲା। କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି, ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ, ଆମର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ତେବେ ତାହାଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ଚିତ୍ତଙ୍କ ବଡ଼ ବାପାଙ୍କୁ ଧରି ସଞ୍ଜୟ ଏସ୍ପି ଅଫିସ ଯିବା ଓ ଦୀର୍ଘ ସମୟ ଧରି ପରିବାର ଲୋକଙ୍କ ସହ ଆଲୋଚନା କରିବା। ସେପଟେ ଆଜିର ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏଠି ସିଧାସଳଖ ଭାବରେ ଯେତେବେଳେ ତା ପରିବାର ଲୋକ ସଞ୍ଜୟ ବାବୁଙ୍କ ନାଁରେ ଅଭିଯୋଗ ଆଣିଲେ, ତାପରେ ପୋଲିସ ତ କମ୍ସେ କମ୍ ଡାକିକିରି ପଚାରିବା କଥା, ଡାକିକି ଆଜି ପର୍ଯ୍ୟନ୍ତ ପଚାରିଲେଣି କି? ପଚାରି ନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏ କ୍ରାଇମବ୍ରାଞ୍ଚ ତଦନ୍ତ ଗୋଟିଏ କେବଳ ଲୋକମାନଙ୍କ ପାଖରେ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ପ୍ରଦର୍ଶନ କରିବା ପାଇଁ ଗୋଟିଏ ବାଟ ମାତ୍ର, କିନ୍ତୁ ଏହାଦ୍ୱାରା ପ୍ରକୃତ ପକ୍ଷେ ଦୋଷୀ ଦଣ୍ଡ ପାଇବ ନାହିଁ, ବରଂ ଦୋଷୀକୁ ଖସେଇବା ପାଇଁ ଯୋଜନା କରାଗଲା। ଏବଂ ଆମେ ଦେଖୁଥିଲୁ ବିଭିନ୍ନ ଗଣମାଧ୍ୟମରେ ସେ ତାଙ୍କର ବ୍ୟକ୍ତିଗତ ସହାୟକ ମଧ୍ୟ ଥିଲେ, ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପକୁ ନେଇକି ଲୋକେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ପରିବାର ଅସନ୍ତୁଷ୍ଟ ଅଛନ୍ତି, ତେଣୁ ସିବିଆଇ ମଧ୍ୟ ଇନକ୍ୱାରି କରାଯାଉ, ଏସ୍ଆଇଟି ମଧ୍ୟ ଗଠନ କରାଯାଉ। ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ନେଇ ବିବାଦରେ ଖୋଦ ବିଜେଡିର କାର୍ଯ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସଞ୍ଜୟଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଶାସନ ବ୍ଲୁ ପ୍ରିଣ୍ଟ କରିନାହିଁ ତ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପୁରୀରୁ ଆଲୋକାଶୁତୋଷ ନାୟକଙ୍କ ସହ କାଳୁଚରଣ ସାହୁ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁ, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।